ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନଭେମ୍ବର 23 ସୋମବାର ଦିନ ଅଁଳା ନବମୀ। ଏହି ନବମୀ ଦିନ ଅଁଳା ଗଛରେ ନାରାୟଣଙ୍କୁ ପୂଜା କରାଯାଇଥାଏ। ତୁଳସୀ ମା'ଙ୍କୁ ମଧ୍ୟ ରଖିକି ପୂଜା କରାଯାଏ। କୁହାଯାଏ କି ଅଁଳା ଗଛ ମୂଳରେ ତୁଳସୀ ଗଛ ରଖିକି ପୂଜା କଲେ ଅତ୍ୟନ୍ତ ଶୁଭ। ଅଁଳା ମା' ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ଅଁଳା ନବମୀ ଦିନ ମା' ମହାଲକ୍ଷ୍ମୀଙ୍କୁ ମଧ୍ୟ ଅଁଳାର ଭୋଗ ଲାଗିଥାଏ। ଅଁଳାର ମାଳ ମଧ୍ୟ ମା'ଙ୍କୁ ଅର୍ପଣ କରାଯାଇଥାଏ। ଅଁଳା ମଝିରେ ଘିଅର ସଳିତା ବା ବଳିତା ରଖିକି ମା'ଙ୍କୁ ଆଳତୀ ମଧ୍ୟ କରାଯାଇଥାଏ। ବିଶ୍ୱାସ ରହିଛି କି ମା' ମହାଲକ୍ଷ୍ମୀ ନିଜେ ନାରାୟଣଙ୍କୁ ଅଁଳା ଗଛର ଉପରେ ପୂଜା କରିଥିଲେ। ତେଣୁ ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରିଲେ ମା' ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଅଁଳା ନବମୀ ଦିନ ଅଁଳା ବୃକ୍ଷରୁ ଅମୃତ ବର୍ଷା ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଅଁଳା ବୃକ୍ଷ ତଳେ ବସି ଖାଇଲେ ଖାଦ୍ୟ ଉପରେ ଅମୃତର ବର୍ଷା ହୁଏ ଏବଂ ସେହି ଖାଦ୍ୟ ଖାଇବା ଦ୍ୱାରା ଶରୀର ଆରୋଗ୍ୟ ହୁଏ, ଆୟୁ ବୃଦ୍ଧି ହୁଏ, ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି ଏବଂ ଅଲକ୍ଷ୍ମୀ ଦୂରେଇ ଯାଇଥାନ୍ତି। ଅଁଳା ଗଛକୁ ଧାତ୍ରୀ ମଧ୍ୟ କୁହାଯାଏ। ଧାତ୍ରୀ ହେଉଛନ୍ତି ସ୍ୱୟଂ ଦେବୀ ମା' ଜଗଧାତ୍ରୀ। ଅଁଳା ନବମୀ ଦିନ ମା' ଜଗଧାତ୍ରୀଙ୍କର ପୂଜା ମଧ୍ୟ କରାଯାଏ। ଆୟୁର୍ବେଦ ଅନୁସାରେ ଅଁଳାରେ ଉଭୟ ତୁଳସୀ ଏବଂ ବେଲର ଗୁଣ ରହିଛି। ଅଁଳା ନବମୀ ଦିନ ଅଁଳା ବୃକ୍ଷରେ ମା' ତୁଳସୀ ଏବଂ ନାରାୟଣଙ୍କୁ ସ୍ମରଣ କରିକି ପୂଜା କରାଯାଇଥାଏ। ଏହି ଦିନ ଗୋମୟରେ ଅଁଳା ଗଛ ମୂଳ ଲିପାପୋଛା କରାଯାଇ ପବିତ୍ର କରାଯାଏ। ପଞ୍ଚବର୍ଣ୍ଣର ପବିତ୍ର ମୁରୁଜ ପଡ଼େ। ପଞ୍ଚବର୍ଣ୍ଣର ପବିତ୍ର ମୁରୁଜ କିପରି ଘରେ ତିଆରି କରିପାରିବେ ତାର ଭିଡ଼ିଓ ମୁଁ ସେୟାର କରିଛି। ଯଦି ଆପଣ ଦେଖିନାହାନ୍ତି ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବେ। ତାର ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯେଉଁ ମୁରୁଜ ପଡ଼େ ସେ ମୁରୁଜରେ ମା' ବୃନ୍ଦାବତୀଙ୍କ ଉଦ୍ଦେଶ୍ୟରେ କିଛି ଗହଣାମାନ ତିଆରି କରାଯାଏ, ଅଳଙ୍କାର ତିଆରି କରାଯାଏ। ତିନି ଠାକୁରଙ୍କର ମୁହଁ ତିଆରି କରାଯାଏ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା' ସୁଭଦ୍ରା ଏବଂ ସୁଦର୍ଶନଙ୍କର ଚିତ୍ର ମଧ୍ୟ ଅଙ୍କାଯାଏ। ଅଁଳା ଗଛକୁ ପୂଜା କରିବା ସହିତ ଚିତ୍ରରେ ଅଙ୍କାଯାଇଥିବା ବା ମୁରୁଜରେ ଅଙ୍କାଯାଇଥିବା ତିନି ଠାକୁରଙ୍କୁ ମଧ୍ୟ ପୂଜା କରାଯାଏ। ସୁଦର୍ଶନଙ୍କୁ ମଧ୍ୟ ପୂଜା କରାଯାଏ। ପ୍ରଥମେ ସ୍ୱଚ୍ଛ ଜଳରେ ପୁଷ୍ପ, ଚନ୍ଦନ, ତୁଳସୀ ମିଶ୍ରିତ କରି ବୃକ୍ଷ ମୂଳରେ ଓଁ ନମୋ ଭଗବତେ ବାସୁଦେବାୟ କହିକି ଢଳାଯାଏ। ବୃକ୍ଷ ଦେହରେ ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ଲଗେଇକି ସୁନ୍ଦର ଭାବରେ ସଜାଯାଏ। ନୂତନ ବସ୍ତ୍ର ଏବଂ ଅଳଙ୍କାରମାନ ମଧ୍ୟ ଅର୍ପଣ କରାଯାଇଥାଏ। ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରି ବୃକ୍ଷର ଚାରିପଟେ ନାରାୟଣଙ୍କ ନାମ ସ୍ମରଣ କରିକି ବୁଲିଥାନ୍ତି। 5 ଘେରା, 7 ଘେରା, 21 ଘେରା, କେହି କେହି 108 ଘେରା ମଧ୍ୟ ବୁଲିଥାନ୍ତି। ଏମିତି ପ୍ରଦକ୍ଷିଣା କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ସକାଳେ ଫଳମୂଳ ଭୋଗ ଲାଗିଥାଏ। ଦ୍ୱିପହରରେ ମଧ୍ୟ ଅନ୍ନ ଭୋଗ ଲାଗେ, ଯେମିତିକି କ୍ଷୀରି, ଖେଚୁଡ଼ି, ଯାହା କିଛି ତିଆରି କରି ପିଠା ଇତ୍ୟାଦି ଭୋଗ ଲଗେଇକି ଶ୍ରଦ୍ଧାଳୁମାନେ ଗଛର ଛାଇ ତଳେ ବସିକି ସେଦିନ ଖାଇଥାନ୍ତି। ସେହି ଅଁଳା ଗଛର ଛାଇ ତଳେ, ଯେହେତୁ ଅମୃତ ବର୍ଷା ହୁଏ ବୋଲି ବିଶ୍ୱାସ ରହିଛି, ସେହି ଖାଦ୍ୟ ଉପରେ ଅମୃତର ବର୍ଷା ହୋଇଥାଏ। କେହି କେହି ଶ୍ରଦ୍ଧାଳୁ କିଛି ଅଧିକ ପରିମାଣର ଖାଦ୍ୟ ପ୍ରସ୍ତୁତ କରିକି ବ୍ରାହ୍ମଣ ଭୋଜନ ଦେଇଥାନ୍ତି। ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଲେ ଧର୍ମ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ତା ସହିତ ଭୋକିଲାକୁ ଅନ୍ନ, ନିର୍ବସ୍ତ୍ରକୁ ବସ୍ତ୍ର ସବୁବେଳେ ଦାନ କରିବାଟା ଭଲ। ସେ କାର୍ତ୍ତିକ ମାସ ହେଉ, ଅଁଳା ନବମୀ ହେଉ, କିମ୍ବା ଅନ୍ୟ ଦିନମାନଙ୍କରେ ହେଉ, ଯେଉଁମାନେ ଅଁଳା ନବମୀ ଦିନ ପଶୁଜନ୍ତୁମାନଙ୍କୁ ଖାଦ୍ୟ ବା ଅନ୍ନ ଦାନ କରନ୍ତି କିମ୍ବା କାର୍ତ୍ତିକ ମାସ ସାରା ଦାନ କରନ୍ତି, ସେମାନଙ୍କର ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଖାସ କରି ବୁଲା କୁକୁରମାନଙ୍କୁ ଯଦି କେହି ଅନ୍ନଦାନ କରୁଛନ୍ତି ସେମାନଙ୍କର କୌଣସି ରିଷ୍ଟ ରୁହେ ନାହିଁ। ଅଁଳା ନବମୀ ଦିନ ମା' ରାଧାଙ୍କୁ ସାକ୍ଷୀ ଗୋପାଳ ଠାରେ ଓଡ଼ିଆଣୀ ବେଶରେ ଦର୍ଶନ କରାଯାଏ। ଓଡ଼ିଆଣୀ ବେଶରେ ମା'ଙ୍କର ପାଦ ଦୃଶ୍ୟମାନ ହୁଏ, ତେଣୁ ଭକ୍ତମାନେ ଏହି ଦିନ ମା'ଙ୍କୁ ଦର୍ଶନ କରିବା ସହିତ ମା'ଙ୍କ ପାଦ ଦର୍ଶନ ଏବଂ ପାଦ ସ୍ପର୍ଶ କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଏହି ଦିନ ଲାଉ ଭକ୍ଷଣ ନିଷେଧ। ଯଦି କଖାରୁ କେହି ଦାନ କରୁଛନ୍ତି ତାହେଲେ ସେ ଦାନର ଫଳ ଅକ୍ଷୟ ରୁହେ। ଅକ୍ଷୟ କହିଲେ କେବେ ବି କ୍ଷୟ ହୁଏ ନାହିଁ ଏହି ଦାନର ଫଳ। ଅଁଳା ନବମୀକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ଅଁଳା ନବମୀ ପୂଜା ପାଇଁ ମହେନ୍ଦ୍ର ବେଳା ଖଡ଼ିରତ୍ନ ପଞ୍ଜିକା ଅନୁସାରେ ସକାଳ 8:58 ପରେ, 8:58 ପୂର୍ବରୁ କରାଯିବ ନାହିଁ ଏବଂ 10:27 ମଧ୍ୟରେ। ଏହା ମୁଁ ମହେନ୍ଦ୍ର ବେଳା କହୁଛି, ଅନ୍ୟ ସମୟରେ ମଧ୍ୟ ଆପଣ କରିପାରିବେ ନିଜର ସୁବିଧା ଅନୁସାରେ।
ପ୍ରଥମେ ଘରେ ଠାକୁର ପୂଜା କରିସାରିଲା ପରେ ଅଁଳା ଗଛ ଯେଉଁଠି ଥିବ ସେଠି ଯାଇ ପୂଜା କରିବେ। ତାପରେ ମନ୍ଦିରରେ ମା ରାଧାଙ୍କର ପାଦ ଦର୍ଶନ କରି ମାଆଙ୍କୁ ଦର୍ଶନ କରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ତଳେ ରେଡ୍ କଲର୍ର ସବସ୍କ୍ରାଇବ ବଟନ୍ ଅଛି, ତା ପାଖରେ ଯେଉଁ ଘଣ୍ଟି ଏବଂ ଅଲ୍ ଅପ୍ସନ୍ ଆସିବ ତାକୁ ମଧ୍ୟ ପ୍ରେସ୍ କରିବେ। ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରାଯିବ ତାର ମେସେଜ ଆପଣଙ୍କୁ ଶୀଘ୍ର ମିଳିଯିବ ଯଦି ଆପଣ ଅଲ୍ ଅପ୍ସନ୍ ପ୍ରେସ୍ କରିଥିବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ ତାହେଲେ ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଆଉ କେଉଁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ଲେଖିବାକୁ ଆଦୌ ଭୁଲିବେ ନାହିଁ। ଯଦି କିଛି ଭୁଲି ଯାଇଥାଏ ତାହା ମଧ୍ୟ କମେଣ୍ଟରେ ଲେଖିବେ, ମୁଁ ରିପ୍ଲାଏ କରିଦେବି। ମୁଁ ଓଡ଼ିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।